ଚିନ୍ତା ନିମନ୍ତେ ବା ଆଜିର ଧ୍ୟାନ ନିମନ୍ତେ ଅତି ଜଣାଶୁଣା ବାକ୍ୟାଂଶ ଅଧ୍ୟୟନ କରିବା। କେହି ଜଣେ ବାହାର କରି ପଢିବେ, ଅନ୍ୟମାନେ ବି ବାହାର କରିକି ଦେଖିପାରିବେ। ଗାଲାତୀୟ ମଣ୍ଡଳୀକୁ ଲିଖିତ ପ୍ରେରିତ ପାଉଲଙ୍କର ଚିଠା 5ମ ଅଧ୍ୟାୟ ତାର 16 ରୁ 21 ପଦ ପର୍ଯ୍ୟନ୍ତ। ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହା ହେଲେ ତୁମେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପର ବିପରୀତ। ଫଳତଃ ତୁମେମାନେ ଯାହା ଯାହା ଇଚ୍ଛା କର ସେହି ସବୁ କରିପାର ନାହିଁ। କିନ୍ତୁ ଯଦି ତୁମେମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ମୂଷାଙ୍କ ବ୍ୟବସ୍ଥାର ଅଧୀନ ନୁହଁ। ଶରୀରର କାର୍ଯ୍ୟ କେତେ ଯାଏଁ ପଢିବାକୁ କହିଥିଲେ? 21 ଯାଏ 21। ଶରୀରର କାର୍ଯ୍ୟଗୁଡ଼ିକ ତ ସ୍ପଷ୍ଟ ରୂପେ ଜାଣ। ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, ନରହତ୍ୟା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ିକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ, ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାର ହେବେ ନାହିଁ। ଆମେନ୍। ଥ୍ୟାଙ୍କ ୟୁ, ଧନ୍ୟବାଦ। ମୁଁ ଆଗକୁ ଜାଣିକି 22 ଆଉ 23 ପଢିଲିନି। ଆଜି ଆମେ ଏଥିରୁ ଗୋଟେ ବିଷୟ ଆଲୋଚନା କରିବା। କାରଣ ଆଗକୁ ଦେଖିବେ ଗାଲାତୀୟ ତାର 5 ପର୍ବ 22 ଏବଂ 23 ପଦରେ ଅତି ସୁନ୍ଦର ବିଷୟ ଲେଖାଯାଏ। ଆମେ ସମସ୍ତେ ତାକୁ ମୁଖସ୍ଥ ବି କରିଥାଉ। ସଣ୍ଡେ ସ୍କୁଲ ମାନଙ୍କରେ ମଧ୍ୟ ପିଲାମାନଙ୍କୁ ସ୍ୱର୍ଣ୍ଣପଦ ହିସାବରେ କହିବା ପାଇଁ ତାଙ୍କୁ କହିଥାଉ। ଯୋଉଥିରେ 22 ରେ 23 ରେ 9ଗୋଟି ଆତ୍ମାଙ୍କର ଫଳ ବିଷୟରେ ଲେଖାଯାଇଛି। ଆଉ ଏଇ ସବୁ ଆତ୍ମିକ ଫଳ ଆମ ଜୀବନରେ ପ୍ରତିଫଳିତ ହେଉ ବା ନ ହେଉ, ଆମ ଜୀବନରେ ତାହା ଥାଉ ବା ନଥାଉ, ତାକୁ ପଢୁ ପଢୁ ଆମକୁ ଅତି ଭଲ ଲାଗିଯାଏ। ଆମ ଭିତରେ ଗୋଟେ ଗୁଡ୍ ଫିଲିଙ୍ଗସ୍ ଆସେ, ଆମ ଭିତରେ ଗୋଟେ ପଜିଟିଭ ଭାଇବ୍ରେସନ ଆସି ଯାଇଥାଏ। କିନ୍ତୁ ଆଜି ଯଦି ବି ଆମେ 16 ରୁ 21 ପଢିଛେ, କିନ୍ତୁ ମୁଁ ଆଜି ଫୋକସ କରିବି 19 ରୁ 21 ଭିତରେ। ଯଦି ଆମେ 19 ରୁ 21 ଭିତରେ ପଢୁ, ତାହେଲେ ସେଇଠି ଆମେ 16ଟା ଶରୀରର କାର୍ଯ୍ୟ ଗୁଡ଼ିକ ବିଷୟରେ ଲେଖାଯିବା ବିଷୟ ଆମେ ଦେଖୁ। ଆଉ ତାପରେ ବି ଇତ୍ୟାଦି ଲେଖା ହେଇଛି। ତା ମାନେ 16ଟା ଏଇ ଶରୀରର କାର୍ଯ୍ୟ ବ୍ୟତୀତ ମଧ୍ୟ ନିଶ୍ଚିନ୍ତ ଭାବରେ ଆଉ କିଛି ଅଧିକ ଶରୀରର କାର୍ଯ୍ୟ ଗୁଡ଼ିକ ରହିଛି। ସେଥିପାଇଁ ଏଠି ଇତ୍ୟାଦି ଶବ୍ଦ ବ୍ୟବହାର କରାଯାଇଛି। ଆଉ ଏଇ 16ଟି ଶରୀରର କାର୍ଯ୍ୟ ଗୁଡ଼ିକ ମଧ୍ୟରୁ ଅଧିକାଂଶ କାର୍ଯ୍ୟ ଗୁଡ଼ିକ ବା ଅଧିକାଂଶ ଗୁଣ ଗୁଡ଼ିକ ନିଶ୍ଚିନ୍ତ ଭାବରେ ମୋ ଜୀବନରେ ତ ଅଛି। ମୁଁ ଜାଣେ ନା ଆପଣମାନଙ୍କ ଜୀବନରେ ସେ ସବୁ ଅଛି କି ନାହିଁ, ମାତ୍ର ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରେ ସେଥିମଧ୍ୟରୁ କିଛି ନା କିଛି ଏଇ ଶରୀରର କାର୍ଯ୍ୟ ଗୁଡ଼ିକ ଆମମାନଙ୍କ ଜୀବନରେ ରହିଛି। ଆମେ ଆତ୍ମାଙ୍କ ଫଳ ବିଷୟରେ ବହୁତ ସମୟରେ ଆଲୋଚନା କରୁ, କାରଣ ସେଟା ଆମକୁ ଗୋଟେ ଗୁଡ୍ ଫିଲିଂ ଦେଇଥାଏ। ଆଉ ଆମକୁ ସେଟା ପଢିଲା କ୍ଷଣି ଆମକୁ ଭଲ ଲାଗେ। ଆଉ ଏଇ ଯୋଉ 19 ରୁ 21 ମଧ୍ୟରେ ଲେଖା ହେଇଥିବା ଶରୀରର କାର୍ଯ୍ୟ ବିଷୟରେ ଆମେ ଏତେଟା ଆଲୋଚନା କରିନଥାଉ, କାରଣ ତାହା ଆମକୁ ଗୋଟେ ଗୁଡ୍ ଫିଲିଙ୍ଗସ୍ ଦେଇନଥାଏ, ବରଂ ଆମମାନଙ୍କର ନେଗେଟିଭ ପର୍ସନାଲିଟିକୁ ବାହାରକୁ ଆଣିଥାଏ ବା ଆମମାନଙ୍କର ନକାରାତ୍ମକ ବ୍ୟକ୍ତିତ୍ୱକୁ ସେ ବାହାରକୁ ଆଣିଥାଏ। ଆମମାନଙ୍କର ଅପରାଧ, ଆମମାନଙ୍କର ପାପ, ଆମମାନଙ୍କର ଖରାପ ଗୁଣ ବିଷୟ ଯେହେତୁ ଆମକୁ କେହି ଦେଖୁ ବା ନ ଦେଖୁ, ପଢିଲା କ୍ଷଣି ଆମେ କୋଉଠି ନା କୋଉଠି ରିଲେଟ୍ କରିଯାଉ, କୋଉ କୋଉ ଗୁଣ ଗୁଡ଼ିକ ମୋ ପାଖରେ ଅଛି। ତେଣୁ ସେଇଟା ଭଲ ଲାଗେନି। ତେଣୁ ଆମେ ନର୍ମାଲି ତା ବିଷୟରେ ବେଶୀ ସମୟ ଆଲୋଚନା କରିନଥାଉ। ଆଜି ଏଇ 16 ଗୋଟି ଶାରୀରିକ ବା ଶରୀରର କାର୍ଯ୍ୟ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା ନାହିଁ। ତା ଭିତରୁ ଗୋଟିଏ ବିଷୟରେ ଆଲୋଚନା କରିବା, ସେଟା ହଉଛି 20 ପଦର ଲେଖା ଯାଇଛି ଶେଷରେ ଈର୍ଷା, ଯୋଉଟା ଇଂରାଜୀରେ ଆମେ ଜେଲସି କହୁ। ଆଉ ଗୋଟେ ତାର ଆଉ ଗୋଟେ ପଦ ରହିଛି, ତାର ଆମେ ପରଶ୍ରୀ କାତରତା ବା ଏନଭି। ଜେଲସି ଅର ଏନଭି, ଈର୍ଷା କିମ୍ବା ପରଶ୍ରୀ କାତରତା। ମୁଁ ଆକ୍ଚୁଆଲି ଯେତେବେଳେ ମତେ ସିଡ୍ୟୁଲ ଦିଆଗଲା, ସେବେଠାରୁ ମୁଁ ଫିଲିମୋନଙ୍କ ପୁସ୍ତକ ଅଧ୍ୟୟନ କରୁଥିଲି, ଯୋଉଟା ମୁଁ ପ୍ରଚାର କରିବା ପାଇଁ ଚାହୁଁଥିଲି। କିନ୍ତୁ ଗତ 3 ଦିନ ତଳେ ମୁଁ ଯେତେବେଳେ ଗାଲାତୀୟ ପୁସ୍ତକ ପଢୁଥିଲି, ମତେ ହଠାତ୍ ଚାଳନା ଆସିଲା ଯେ ଏ ବିଷୟରେ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ। ତେଣୁ ମୁଁ ସେଇଟାକୁ ପୋଷ୍ଟପୋନ କରି ଗାଲାତୀୟ ପୁସ୍ତକ ତାର 5 ପର୍ବର 20 ପଦରେ ଯୋଉ ଲେଖା ହେଇଛି ଗୋଟିଏ ଶବ୍ଦ, ତାହା ହେଲା ଈର୍ଷା ବା ପରଶ୍ରୀ କାତରତା, ଜେଲସି ଅର ଏନଭି। ୟା ଉପରେ ଆମେ କିଛି ସମୟ ଆଲୋଚନା କରିବା। ଏଇ ଯୋଉ ଜେଲସି ବା ଏଇ ଈର୍ଷାଟା ଗୋଟିଏ
ନେଗେଟିଭ ଫିଲିଂ ବା ଗୋଟେ ନକାରାତ୍ମକ ଅନୁଭୂତି ବା ନକାରାତ୍ମକ ଫିଲିଂ, ଯୋଉଟା କି ସାଧାରଣତଃ ଆମଠାରୁ ଯୋଉମାନେ ଟିକେ ବେଟର ପୋଜିସନରେ ଅଛନ୍ତି ବା ଆମଠାରୁ ଟିକେ ଅଧିକ ସଫଳ ହେଇଛନ୍ତି ବା ଆମଠାରୁ ଅଧିକ ଗୁଣଗାରିମାରେ ଭଲ ଅଛନ୍ତି, ସେମାନଙ୍କୁ ଦେଖିଲା ଭିତରେ ଆମ ଭିତରେ ଆସୁଥିବା ଗୋଟେ ରିଜେଣ୍ଟମେଣ୍ଟ ଆଣ୍ଡ ଡିସକଣ୍ଟେଣ୍ଟମେଣ୍ଟ ବା ଆମ ମନରେ ଆସୁଥିବା ଅସନ୍ତୁଷ୍ଟି ଏବଂ ବିରକ୍ତି ମନୋଭାବ, ତାକୁ ଜେଲସି ବା ଈର୍ଷ୍ୟା ବୋଲି କୁହାଯାଏ। ବିଶେଷ କରି ସେଇମାନେ ଯୋଉମାନେ ସେ ସବୁ ଜିନିଷ ପାଇବାର ହକଦାର ନାହିଁ ବୋଲି ଆମେ ମନେ କରିଥାଉ, ସେ ପ୍ରକାର ଲୋକଙ୍କ ପାଖରେ ଯେତେବେଳେ ଆମଠାରୁ ବେଟର ଜିନିଷ ଥାଏ ବା ସେମାନେ ଯେତେବେଳେ ବେଟର ସକ୍ସେସ୍ ହୁଅନ୍ତି, ତାଙ୍କ ପ୍ରତି ଆମମାନଙ୍କର ଈର୍ଷ୍ୟା ଆସେ, କାରଣ ଆମେ ମଧ୍ୟ ସେ ସବୁ ପାଇବା ପାଇଁ ଇଚ୍ଛା କରିଥାଉ। ମୁଁ ବହୁତ ବାର ବି କହିଛି ଡିଜିଟାଲି ଏବଂ ଫିଜିକାଲି ମଧ୍ୟ, ଆଜି ଦେଖିବେ ଅଧିକାଂଶ ଲୋକମାନେ ନିଜ ଦୁଃଖରେ ଦୁଃଖୀ ନୁହନ୍ତି, ମାତ୍ର ଅନ୍ୟ ଜଣଙ୍କର ସୁଖରେ ଏମାନେ ଦୁଃଖୀ। ଓଡିଆରେ ଗୋଟେ କଥା ଅଛି ପ୍ରୋଭର୍ବ ଟାଇପର, ଯେ ଶାଗ ଖିଆ ପଖାଳ ଖିଆକୁ ଦେଖିପାରେ ନାହିଁ। ଅର୍ଥାତ୍ ନିଜଠାରୁ ସାମାନ୍ୟ ଟିକେ ଯଦି ବେଟର ପୋଜିସନରେ କିଏ ଅଛି, ବେଟର ସଫଳତା ପାଇଛି, ଆଉ ତାକୁ ଦେଖିଲେ ଆମକୁ ଈର୍ଷ୍ୟା ଲାଗେ। କୋଉଠି ନା କୋଉଠି ଆମ ଜୀବନରେ ଆମେ କାହାକୁ ନା କାହାକୁ ଆମେ ଈର୍ଷ୍ୟା ନିଶ୍ଚିତ ଭାବରେ କରିଥିବା, କିମ୍ବା ଆମକୁ ମଧ୍ୟ କେହି ଈର୍ଷ୍ୟା ନିଶ୍ଚିତ ଭାବରେ କରିଥିବେ। ବାଇବେଲ ମଧ୍ୟ ଏଇ ଈର୍ଷ୍ୟା ଏବଂ ଏଇ ପରଶ୍ରୀ କାତରତାକୁ ଗୋଟେ ଧ୍ୱଂସାତ୍ମକ ଅନୁଭୂତି ବୋଲିକିରି ପ୍ରକାଶ କରେ, ଆଉ ଯାହାକି ଆମମାନଙ୍କ ସମ୍ପର୍କକୁ ନଷ୍ଟ କରିଦେଇଥାଏ। ଆମମାନଙ୍କ ମଧ୍ୟରେ ଯେମିତି ମୁଁ କହିଲି ବିରକ୍ତି ଏବଂ ଆପଣଙ୍କର ଅସନ୍ତୁଷ୍ଟତାର ଭାବ ସୃଷ୍ଟି କରିଥାଏ ଏବଂ ଆମମାନଙ୍କର ଆତ୍ମିକ ଜୀବନର ମଧ୍ୟ ନଷ୍ଟ କରିଥାଏ ବା ଆମମାନଙ୍କ ସ୍ପିରିଚୁଆଲ ୱେଲବିଂ, ଆତ୍ମିକ ଉତ୍ତମତାକୁ ମଧ୍ୟ ସିଏ ନଷ୍ଟ କରିଥାଏ। ତ ଆମକୁ ଲାଗେ ଯେ ଆମେ ଈର୍ଷ୍ୟା କରିବା ଦ୍ୱାରା ଆମର କଣ କିଛି ଲାଭ ହେଇଯିବ। ମୁଁ ଦେଖୁଥିଲି ବାଇବଲରୁ କିଛି ଅଂଶ ଗୁଡ଼ିକୁ, ଯେ ଈର୍ଷ୍ୟା କରିବା ଦ୍ୱାରା କଣ ସବୁ ବେନିଫିଟ୍ସ ଅଛି। ମୁଁ ଦେଖିଲି ଗୋଟିଏ ବି ବେନିଫିଟ୍ସ ବାହାରିଲା ନାହିଁ। ଈର୍ଷ୍ୟା କରିବା ଦ୍ୱାରା କୌଣସି ଲାଭ ହେବାର ବାଇବଲରେ ପଦପର୍ବ ମୁଁ ପାଇଲି ନାହିଁ, କେବଳ କ୍ଷତି ହିଁ କ୍ଷତି, ଆଉ ଅନେକ କ୍ଷତି। ଈର୍ଷ୍ୟା କେବଳ ଗୋଟିଏ ବିଷୟରେ ନୁହେଁ, ମାତ୍ର ଈର୍ଷ୍ୟା ଆମର ଶାରୀରିକ ଜୀବନରେ କ୍ଷତି ପହଞ୍ଚେଇଥାଏ, ଆମମାନଙ୍କର ମାନସିକ ଜୀବନରେ କ୍ଷତି ପହଞ୍ଚେଇଥାଏ, ଆମମାନଙ୍କର ସାମାଜିକ ଜୀବନରେ କ୍ଷତି ପହଞ୍ଚେଇଥାଏ, ଆର୍ଥିକ ଜୀବନରେ କ୍ଷତି ପହଞ୍ଚେଇଥାଏ, ଏବଂ ସର୍ବୋପରି ଆମମାନଙ୍କର ଆତ୍ମିକ ଦିଗରେ ମଧ୍ୟ ଆମମାନଙ୍କର କ୍ଷତି ପହଞ୍ଚେଇଥାଏ। Jealousy is more dangerous than cruelty and anger. ଆପଣ ହିଂସା ଏବଂ କ୍ରୋଧ ଅପେକ୍ଷା ମଧ୍ୟ ଆପଣଙ୍କର ଏଇ ଯୋଉ ଈର୍ଷ୍ୟା ଅଧିକ ଭୟଙ୍କର ଅଟେ, କାରଣ ହିଂସା ଓ କ୍ରୋଧ ଅନ୍ୟମାନଙ୍କର କ୍ଷତି କରିପାରେ, କିନ୍ତୁ ଈର୍ଷ୍ୟା ଅନ୍ୟମାନଙ୍କର କ୍ଷତି କରୁ ବା ନ କରୁ, କିନ୍ତୁ ଯିଏ ଈର୍ଷ୍ୟା କରୁଥାଏ ବା ଆମେ ଯୋଉମାନେ ଈର୍ଷ୍ୟା କରିଥାଉ, ସେ ନିଶ୍ଚିତ ଭାବରେ ଈର୍ଷ୍ୟା କରୁଥିବା ବ୍ୟକ୍ତିର ଅନେକ କ୍ଷତି କରିଥାଏ। କେମିତି, ମୁଁ ଆଗକୁ ଆପଣମାନଙ୍କ କିଛି ବାଇବଲ କିଛି ଅଂଶ ରଖିବା ପାଇଁ ଚାହିଁବି, ଆପଣମାନେ ନିଶ୍ଚିତ ଭାବରେ ତାକୁ ରିଲେଟ କରିବେ। ସେଥିପାଇଁ ଏଇ ଈର୍ଷ୍ୟାକୁ ନେଇକରି ହିତୋପଦେଶରେ ତାର 27 ପର୍ବ 4 ପଦରେ ଅତି ସୁନ୍ଦର ବିଷୟ ଲେଖାଯାଏ। ମୁଁ ଆପଣମାନଙ୍କ ନିମନ୍ତେ ପଢିଦେବା ପାଇଁ ଇଚ୍ଛା କରେ। ପ୍ରୋଭର୍ବସ ଚାପ୍ଟର 27 ଭର୍ସ 4, ହିତୋପଦେଶ 27 ପର୍ବ ତାର 4 ପଦରେ ଏ ପ୍ରକାର ଲେଖାଯାଏ, କୂପ ନିଷ୍ଠୁର ଓ କ୍ରୋଧ ପ୍ରଳୟକାରୀ, ମାତ୍ର ଅନ୍ତର୍ଜଳ ଆଗରେ କିଏ ଠିଆ ହୋଇପାରେ? Wrath is cruel and anger is overwhelming, but who is able to stand before jealousy? କାରଣ ଈର୍ଷ୍ୟା ଏକ ଭୟଙ୍କର ବିଷୟ ଅଟେ। ଈର୍ଷ୍ୟା ନିଜେ ତ ଗୋଟେ ପାପ ଅଟେ, ଇଏ ସେତିକିରେ ସୀମିତ ରହିଯାଏ ନାହିଁ। ଆଉ ଈର୍ଷ୍ୟା ଭୟଙ୍କର ବିଷୟ ହେଲା, ସେ ଅନେକ ପାପ କରିବା ପାଇଁ ଆପଣଙ୍କ ମନରେ ଗୋଟେ ଜାଗ୍ରତ କରାଇବା ପ୍ରବର୍ତ୍ତାଇଥାଏ ବା ଅନେକ ପାପ କରାଇଥାଏ। ଈର୍ଷ୍ୟା ନିଜେ ଗୋଟେ ପାପ, କିନ୍ତୁ ସେତିକିରେ ସେ ସୀମିତ ରୁହେ ନାହିଁ, ଆହୁରି ଅନେକ ପାପ କରିବା ପାଇଁ ସିଏ ଆପଣଙ୍କୁ ପ୍ରବର୍ତ୍ତାଇଥାଏ। ଆସନ୍ତୁ ବାଇବଲରୁ କିଛି ଏଇ ସମ୍ପର୍କରେ ଦେଖିବା। ସେଥିପାଇଁ ଦେଖନ୍ତୁ, ବାଇବଲରେ ମଧ୍ୟ ଲେଖାଯାଉଛି ଯେ ଈର୍ଷ୍ୟା ଆମର ଆନନ୍ଦ ଓ ଆଶୀର୍ବାଦକୁ ହରଣ କରି ନେଇଥାଏ। ଦି ଫାର୍ଷ୍ଟ ଲସ୍, ପ୍ରଥମ କ୍ଷତି ହଉଛି ଈର୍ଷ୍ୟା ଆମମାନଙ୍କର ଖୁସି ଏବଂ ଆମମାନଙ୍କର ଆଶୀର୍ବାଦ ଗୁଡ଼ିକୁ ସେ ହରଣ କରି ନେଇଥାଏ। ସେଇ ହିତୋପଦେଶ ତାର 14 ପର୍ବ 30 ପଦରେ ପ୍ରକାର ଲେଖାଯାଏ। ଆପଣମାନେ ବି ବାହାର କରି ପଢିପାରିବେ, କିନ୍ତୁ ସମୟ ଦୃଷ୍ଟିରୁ ମୁଁ ପଢି ଦଉଛି। ପ୍ରୋଭର୍ବସ ଚାପ୍ଟର 14 ଭର୍ସ 30, ଶାନ୍ତ ଅନ୍ତଃକରଣ ଦେହର ଜୀବନ ସ୍ୱରୂପ, ପୁଣି ଈର୍ଷ୍ୟା ହାଡର କ୍ଷୟ ସ୍ୱରୂପ। A tranquil heart gives life to the flesh, but envy
makes the bones rot। ଈର୍ଷା ଆମର ଶାରୀରିକ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରିଥାଏ ବା ଶାରୀରିକ ସ୍ୱାସ୍ଥ୍ୟକୁ ମଧ୍ୟ ଆମମାନଙ୍କର ନଷ୍ଟ କରିଥାଏ। ଈର୍ଷା ଆମମାନଙ୍କର ମାନସିକ ଶାନ୍ତିକୁ ମଧ୍ୟ ନଷ୍ଟ କରିଥାଏ। ଆଉ ଈର୍ଷାର ଭୟଙ୍କର ବିଷୟ ହେଲା ଆମେ ଯାହାକୁ ଈର୍ଷା କରିଥାଉ ସେ ବିଚରା ଜାଣିନଥାଏ। ଆଉ ସେ ଗୋଟେ ସାଧାରଣ ଜୀବନ ଯାପନ କରୁଥିବେ, ସେ ଆନନ୍ଦରେ ପ୍ରତିଦିନର କାର୍ଯ୍ୟ କରୁଥିବେ, ସେ ଆନନ୍ଦରେ ଖାଉଥିବେ, ସେ ଆନନ୍ଦରେ ପିଉଥିବେ, ସେ ଆନନ୍ଦରେ ହସୁଥିବେ, ସେ ଆନନ୍ଦରେ ଶୋଉଥିବେ, କାରଣ ଆମେ ତାକୁ ଈର୍ଷା କରୁଛୁ ବୋଲି ସିଏ ଜାଣିନାହାନ୍ତି। ହି ଇଜ ଲିଭିଂ ଏ ଭେରି ନର୍ମାଲ ଭେରି ଅର୍ଡିନାରୀ ଲାଇଫ। ତାଙ୍କର କୌଣସି କ୍ଷତି ନାହିଁ, କିନ୍ତୁ ଆମେ ଯେହେତୁ ମନରେ ଈର୍ଷା କରିଥାଉ, ଆମ ଭିତରେ ରିଜେଣ୍ଟମେଣ୍ଟ ଆସେ, ଆମ ଭିତରେ ଡିସକଣ୍ଟେଣ୍ଟ ଆସେ, ଆମ ଭିତରେ ଗୋଟେ ରାଗ ଆସିଯାଏ ମନେ ଭିତରେ। ଆଉ ଆମେ ଆମେ ଆମକୁ ନିଜକୁ କ୍ଷତି ପହଞ୍ଚିଥାଏ। ଆମମାନଙ୍କର ବ୍ଲଡ ପ୍ରେସର ପଡି ଯାଇଥାଏ, ଆମମାନେ ଠିକରେ ଖାଇପାରି ନଥାଉ, ଆମମାନେ ଠିକରେ ଶୋଇପାରି ନଥାଉ, ଆମମାନେ ଠିକରେ ଖୁସି ହେଇପାରି ନଥାଉ, ଆମମାନେ ଠିକରେ ଜୀବନ ଯାପନ କରିପାରି ନଥାଉ, ଆମମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଆମମାନେ ଠିକ କରିପାରି ନଥାଉ। ତ ସେ ଲୋକର ତ କ୍ଷତି ହଉନାହିଁ, ସେ ବାର ଆରାମରେ ଘୁଙ୍ଗୁଡି ମାରିକି ରାତିରେ ଶୋଉଛନ୍ତି। ଆମେ ଏଠି ନିଦ ବଟିକା ଖାଇକି ମଧ୍ୟ ଶୋଇପାରୁନୁ, କାରଣ ଆମେ ତା ବିଷୟରେ ଚିନ୍ତା କରୁଛୁ, ସେ କେମିତି ଏମିତି ଉନ୍ନତି କଲା, ସେ ସବୁ କେମିତି କରିପାରିଲା। So we are jealousy of that person. So he is living very ordinary life and very common life. And ଆମେ ନିଜେ ନିଜେ ଅନ୍ତର୍ଜଳାରେ ଆମମାନେ ରାତିରେ ଜଳୁଛୁ, ବା ସେଥିପାଇଁ ଆମମାନଙ୍କର ତାର ତ କ୍ଷତି ହଉନାହିଁ, କିନ୍ତୁ ଆମମାନଙ୍କର କ୍ଷତି ହଉଛି କାରଣ ଆମେ ମାନସିକ ସ୍ତରରେ ଅଶାନ୍ତ ହେଇଯାଇଛୁ। ଆଉ ସେଥିପାଇଁ ଏଠାରେ ଲେଖାଯାଏ ଈର୍ଷା ଗୋଟେ କ୍ୟାନ୍ସର ପରି ଆପଣଙ୍କର ହାଡ ଏବଂ ଆପଣ ଶରୀରକୁ କ୍ଷୟ କରିଥାଏ। ଯଦି ହାଡରେ କ୍ୟାଲସିୟମର ଯଦି ମାତ୍ରା କମିଯାଏ ତାହେଲେ ହାଡର ସାନ୍ଦ୍ରତା କମିଯାଏ, ହାଡ ଦୁର୍ବଳ ହେଇଯାଏ, ହାଡ ରଟିଂ ହେଇଯାଏ। ଠିକ ସେ ପ୍ରକାରେ ଆପଣଙ୍କର ଜୀବନରେ ଯେତେବେଳେ ଈର୍ଷା ଆସିଯାଏ ସେତେବେଳେ ସିଏ ଆପଣଙ୍କର ଶରୀରକୁ ଏବଂ ଆପଣଙ୍କ ମନକୁ ସେ ପ୍ରକାର ରଟ୍ କରିଦିଏ, ସେ ପ୍ରକାର ଆପଣଙ୍କର ଦୁର୍ବଳ କରିଦିଏ, ନଷ୍ଟ କରିଦିଏ। ଆଉ ସେଥିପାଇଁ ଆୟୋବ ତାଙ୍କ ପୁସ୍ତକରେ ଲେଖନ୍ତି ତାର 5 ପର୍ବର 2 ପଦରେ, କାରଣ ବିରକ୍ତି ଅଜ୍ଞାନକୁ ନାଶ କରେ ଓ ଅନ୍ତର୍ଜଳା ନିର୍বোଧକୁ ବଧ କରେ। ଯେ ଈର୍ଷା କରୁଛି ତାକୁ ବାହାର ଲୋକ ଆସିକି ମାରିବା ଆବଶ୍ୟକ ନାହିଁ, ସେ ନିଜେ ନିଜକୁ ଆସ୍ତେ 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 ବଧ କରିଦିଏ। ଗୋଟେ ସ୍ଲୋ ପଏଜନ ଭଳିଆ ଈର୍ଷା। ସେ ବାହାର ଲୋକ କ୍ଷତି ପହଞ୍ଚେଇବ ନ ପହଞ୍ଚେଇବ ଅଲଗା ବିଷୟ। ଏଠି ବାଇବଲରେ କ୍ଲିୟରଲି ଲେଖାଯାଏ ଯେ ଅନ୍ତର୍ଜଳା ନିର୍বোଧକୁ ବଧ କରେ। ଅର୍ଥାତ୍ ଯେ ଈର୍ଷା କରୁଛି ସେ ଗୋଟେ ସେ ହଉଛି ଜଣେ କଣ ଅଜ୍ଞାନୀ। ସେ ଜାଣିପାରୁନାହିଁ ଯେ ସେ ନିଜର କ୍ଷତି ଘଟଉଛି ବୋଲିକି। ସେ ଭାବୁଛି ମୁଁ ତାର କ୍ଷତି ଘଟୁଛି ଈର୍ଷା କରିବା ଦ୍ୱାରା, ଆଉ ଜଣଙ୍କର କାହାର କ୍ଷତି ଘଟୁଛି, ବଟ୍ ବାସ୍ତବିକ ସିଏ ନିଜର ହିଁ କ୍ଷତି ପହଞ୍ଚୁଛି। ଆଉ ଆସ୍ତେ ଆସ୍ତେ ସେ ନିଜ ଶରୀରକୁ, ପୁଣି ନିଜର ମନକୁ, ପୁଣି ନିଜର ଆତ୍ମିକ ଜୀବନକୁ ସିଏ ବଧ କରୁଛି। ଦ୍ୱିତୀୟ ଲସ୍, ସେକେଣ୍ଡ ଲସ୍ ମୁଁ ଦେଖିଲି ଯେ ଆପଣଙ୍କର ଈର୍ଷା ଆମମାନଙ୍କର ପାରିବାରିକ ଏବଂ ସାମାଜିକ ଜୀବନକୁ ମଧ୍ୟ ନଷ୍ଟ କରିଦେଇଥାଏ। କାରଣ ଈର୍ଷା କରିବା ବ୍ୟକ୍ତି କାହା ସହିତ ମଧ୍ୟ, ବା ବିଶେଷ କରି ଯାହାକୁ ସେ ଈର୍ଷା କରୁଛି ତା ସହିତ ଗୋଟେ ଇଣ୍ଟିମେଟ ରିଲେସନସିପରେ ଆସିପାରେ ନାହିଁ। ଯଦି ବି ସେ ତାକୁ ଯେତେବେଳେ ସାମ୍ନା ସାମ୍ନି କରେ, ସେ ମୁହଁରେ ହସି ଦିଏ, ପ୍ରିଟେଣ୍ଡ କରେ ତା ସହିତ ସେ ଭଲ ସମ୍ପର୍କ ରଖିଛି ବୋଲି, କିନ୍ତୁ ବାସ୍ତବିକ ସେ ଟିକେ ଆଖିରୁ ଦୂରେଇ ଗଲା ପରେ ତା ପ୍ରତି ଗୋଟେ ଅଲଗା ନଜରରେ ସେ ଦେଖେ। So a jealousy person cannot maintain an intimate relationship with those people whom he is jealousy with। ଯାହା ସହିତ ସିଏ ଈର୍ଷାରେ ଅଛି ବା ଈର୍ଷା ପରାୟଣ ଯାହା ପ୍ରତି ଅଛି, ତାଙ୍କ ସହିତ ସିଏ ଭଲ ସମ୍ପର୍କ ରଖିପାରେ ନାହିଁ। ଫଳରେ ତାଙ୍କର ସମ୍ପର୍କ ପାରିବାରିକ, ଏବଂ ଏଇ ଜିନିଷ ପରିବାର ଭିତରେ ହେଇପାରେ କିମ୍ବା ପରିବାର ବାହାରେ ବି ହେଇପାରେ। କାରଣ ଆପଣ ବି ଭଲ ଭାବେ ଜାଣିଛନ୍ତି, ଆମେ ଈର୍ଷା ସାଧାରଣତଃ ଜାଣିଥିବା ଲୋକକୁ କରିଥାଉ, ଅଜଣା ଲୋକକୁ ଆମେ କେବେ ଈର୍ଷା କରିନଥାଉ। ସେମିତି ଆମକୁ ମଧ୍ୟ ଯଦି କିଏ ଈର୍ଷା କରୁଛନ୍ତି ତାହେଲେ ଆମ ସହିତ ପରିଚିତ ଲୋକ ହିଁ ଈର୍ଷା କରିବେ, ଅପରିଚିତ ଲୋକ ଆମକୁ ଈର୍ଷା କରନ୍ତି ନାହିଁ। କାରଣ ଆମମାନଙ୍କର ଉନ୍ନତି ବା ଅବନତି ସାଙ୍ଗରେ ଆମମାନଙ୍କ ସହିତ ଯାହାର ପରିଚୟ ନାହିଁ ତାର କିଛି ଯାଏ ଆସେ ନାହିଁ। ଈର୍ଷା ବିଶେଷ କରି ନିଜ ଲୋକମାନଙ୍କ ଭିତରେ ବା ପରିଚିତ ଲୋକମାନଙ୍କ ଭିତରେ ହୋଇଥାଏ। ଆଇଦର ପରିଚିତ ଲୋକ ଦ୍ୱାରା ଆମେ ଈର୍ଷାନ୍ୱିତ ହୋଇଥାଉ କିମ୍ବା ଆମେ ପରିଚିତ ଲୋକକୁ ଆମେ ଈର୍ଷା କରିଥାଉ। ତେଣୁ ଆମମାନଙ୍କର ନିଶ୍ଚିତ ଭାବରେ ପାରିବାରିକ ଜୀବନ ଏବଂ ସାମାଜିକ ଜୀବନ ନିଶ୍ଚିତ ଭାବରେ ଡିଷ୍ଟର୍ବାନ୍ସ ହେଇଥାଏ ବା ବିଶୃଙ୍ଖଳା ହେଇଥାଏ। ଆମେ ବାଇବଲରୁ ଗୋଟେ ଉଦାହରଣ ଦେଖିବା, ଆଦି ପୁସ୍ତକ ତାର 37 ଅଧ୍ୟାୟରେ ଆମେ ଭଲ ଭାବେ ଜାଣିଛୁ ଯୋସେଫଙ୍କର 12 ପୁଅ ଥିଲେ। ଯୋସେଫ ଯାକବଙ୍କର 12 ପୁତ୍ର ମଧ୍ୟରୁ 10ମ ପୁତ୍ର ଥିଲେ, ବିନ୍ୟାମିନ ଶେଷ ପୁତ୍ର ଥିଲେ। ତଥାପି ମଧ୍ୟ
ଯାକୁବ ଏଇ 12 ଜଣଙ୍କ ମଧ୍ୟରୁ ଯୋସେଫଙ୍କୁ ଅତ୍ୟଧିକ ମାତ୍ରାରେ ଭଲ ପାଉଥିଲେ। ସେ ତାକୁ ଅଧିକ ଭଲ ପାଇବା ହେତୁ ତାଙ୍କର ବାକି 11 ଜଣ ଭାଇ ତାଙ୍କୁ ଈର୍ଷା କଲେ। ଲେଖାଯାଏ, ଆପଣ ଯଦି ସେ 37 ପର୍ବ ପୁରା ପଢିବେ ତାର 4 ପଦରେ ଲେଖାଯାଏ ତାଙ୍କୁ ଈର୍ଷା କରିବାକୁ ଲାଗିଲେ। ଆଉ କେବଳ ଈର୍ଷା କଲେ ନାହିଁ, ଈର୍ଷା କରିକି ସେ ଘୃଣା ମଧ୍ୟ କଲେ। ମୁଁ ଯଦି ଆଗରୁ କହିଲି ଈର୍ଷା ତ ଗୋଟେ ପାପ, ଆଉ ସେ କିଛି ପାପ କରିବା ପାଇଁ ପ୍ରବର୍ତ୍ତାଏ। ଈର୍ଷା କରିବା ବ୍ୟକ୍ତି ଘୃଣା ମଧ୍ୟ କରିଥାଏ, ସେ ବ୍ୟକ୍ତି ସହି ପାରିନଥାଏ। ତ ଭାଇମାନେ 11 ଜଣ ଭାଇମାନେ ଯୋସେଫଙ୍କୁ ଈର୍ଷା କଲେ, ଆଉ ଈର୍ଷା କଲା ପରେ ସେମାନେ ତାଙ୍କୁ ଘୃଣା ମଧ୍ୟ କଲେ। ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯୋସେଫ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଯେ 12 ଭାଇ କ୍ଷେତରେ ବିଡ଼ା ବାନ୍ଧୁଛନ୍ତି, ଆଉ ଯୋସେଫଙ୍କର ବିଡ଼ାକୁ ବାକି ତାଙ୍କର 11 ଜଣ ଭାଇଙ୍କର ବିଡ଼ା ତାଙ୍କୁ ନମସ୍କାର କଲେ। ଆଉ ଯେତେବେଳେ ସ୍ୱପ୍ନ ତାଙ୍କ ଭାଇମାନଙ୍କୁ କହିଲେ ସେମାନେ ବୁଝିଗଲେ ଯେ ଇଏ କହିବାକୁ ଚାହୁଁଛି ଆମେ 11 ଜଣ ଭାଇ ତାକୁ ଆମେ ପ୍ରଣାମ କରୁଛୁ, ଅର୍ଥାତ୍ ଇଏ ଆମର ଶାସନକର୍ତ୍ତା ହବ। ତ ନିଶ୍ଚିତ ଭାବରେ ଆହୁରି ଅଧିକ ଘୃଣା କଲେ ବୋଲି ଲେଖାଯାଏ। ଆହୁରି ଅଧିକ ତାକୁ ଘୃଣା କଲେ 7 ଏବଂ 8 ପଦରେ, ଏବଂ ଆହୁରି ଅଧିକ ତାକୁ ଈର୍ଷା କରିବାକୁ ଲାଗିଲେ। ପୁଣି ଆଗକୁ ଯାଇ ସେ ଆଉ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଯେ ସୂର୍ଯ୍ୟ, ଚନ୍ଦ୍ର ଏବଂ 11ଟା ତାରା ବା 11ଟା ନକ୍ଷତ୍ର ତାହାକୁ ପ୍ରଣାମ କରୁଛନ୍ତି। ଅର୍ଥାତ୍ ବାପା ଏବଂ ଭାଇମାନେ ସମସ୍ତେ ବୁଝିଗଲେ ଯେ ବାପା, ମା ଏବଂ 11 ଜଣ ଭାଇ ତାଙ୍କୁ ପ୍ରଣାମ କରୁଛନ୍ତି। ଆଉ ଏଇଟା ପରେ ସେମାନେ ଆହୁରି ତୀବ୍ର ମାତ୍ରାରେ ତାଙ୍କୁ ଈର୍ଷା କରିବାକୁ ଲାଗିଲେ, ତୀବ୍ର ମାତ୍ରାରେ ତାଙ୍କୁ ଘୃଣା କରିବାକୁ ଲାଗିଲେ। ଆଉ ତାଙ୍କର ଈର୍ଷା କରିବା ଏବଂ ଘୃଣା କରିବାର ମାତ୍ରା ଏତେ ଅଧିକ ବଢିଗଲା ଯେ ସେ ତାଙ୍କୁ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ତାଙ୍କୁ ଗାତରେ ପକେଇଦେଲେ। କିନ୍ତୁ ତାଙ୍କ ମଧ୍ୟରୁ ଯୋଉ ଭାଇ ଜଣେ ଥିଲେ ଜିହୁଦା, ତାଙ୍କର କଥାରେ ଶୁଣି ସେମାନେ ତାଙ୍କୁ ଯଦିଓ ଗାତରୁ ବାହାର କଲେ, କିନ୍ତୁ ତାଙ୍କୁ ମିଶରକୁ ଯାଉଥିବା ବ୍ୟବସାୟୀ ମାନଙ୍କ ହାତରେ ତାଙ୍କୁ ବିକ୍ରୟ କରିଦେଲେ। ଦେଖନ୍ତୁ ଈର୍ଷା, ଈର୍ଷାର ଘୃଣା ଏବଂ ଘୃଣାର ବିକ୍ରୟ, ହତ୍ୟା କରିବାର ସାମାନ୍ୟ ଅଳ୍ପ ସମୟ ଭିତରେ ସେ ବଞ୍ଚି ଯାଇଛନ୍ତି। ସୋ ଈର୍ଷା କେତେ ମାରାତ୍ମକ ଅଟେ। ତ ଆମେ ଏଠି ଦେଖିଲୁ ଦ୍ୱିତୀୟ ବିଷୟ ଯେ ଈର୍ଷା ମାନଙ୍କର ପାରିବାରିକ ଏବଂ ସାମାଜିକ ଜୀବନକୁ ମଧ୍ୟ ନଷ୍ଟ କରିଥାଏ। ତୃତୀୟ ବିଷୟ, ଈର୍ଷା ଆମକୁ ବର୍ଚ୍ଚସା କରିବାକୁ ପ୍ରବର୍ତ୍ତାଏ। ଅନ୍ୟମାନଙ୍କ ଏଗେନଷ୍ଟରେ କହିବାକୁ ପାଇଁ ଆମମାନଙ୍କୁ ପ୍ରବର୍ତ୍ତାଏ, ଅନ୍ୟମାନଙ୍କ ଏଗେନଷ୍ଟରେ କମ୍ପ୍ଲେନ କରିବା ପାଇଁ, ଅନ୍ୟମାନଙ୍କ ଏଗେନଷ୍ଟରେ ଗ୍ରମ୍ବଲିଂ କରିବା ପାଇଁ, ଅନ୍ୟମାନଙ୍କ ଏଗେନଷ୍ଟରେ ବର୍ଚ୍ଚସା କରିବା ପାଇଁ, କ୍ରିଟିସାଇଜ କରିବା ପାଇଁ ଆମମାନଙ୍କ ମନରେ ପ୍ରବର୍ତ୍ତାଏ। ଆମେ ଦେଖି ଜାଣିବା ବାଇବେଲର ଉଦାହରଣ ଯଦି ଆମେ ଦେଖିବୁ, ଗଣନା ପୁସ୍ତକ ତାର 12 ଅଧ୍ୟାୟ ଯଦି ଆପଣ ପଢିବେ, ତାହେଲେ ସେଥିରେ ଆମେ ପଢିବାକୁ ପାଉଛୁ ଯେ ମୋଶାଙ୍କ ସହିତ ଯେହେତୁ ପରମେଶ୍ୱର ଗୋଟେ ବନ୍ଧୁ ପରି ସିଧାସଳଖ କଥାବାର୍ତ୍ତା କରୁଥିଲେ, ଆଉ ସେଥିଯୋଗୁଁ ଇସ୍ରାଏଲ ମାନେ ମୋଶାଙ୍କୁ ବହୁତ ସମ୍ମାନ ଦଉଥିଲେ। କିନ୍ତୁ ତାଙ୍କର ଏ ପ୍ରକାର କାର୍ଯ୍ୟରେ ବା ତାଙ୍କର ଏ ପ୍ରକାର ଗୁଣରେ ବା ତାଙ୍କର ଏ ପ୍ରକାର ସଫଳତାରେ ତାଙ୍କର ପରମେଶ୍ୱର ଏ ପ୍ରକାର ସମ୍ପର୍କକୁ ଦେଖି ତାଙ୍କ ଭାଇ ହାରୁନ ଏବଂ ମରିୟମ ତାଙ୍କ ପ୍ରତି ଈର୍ଷା କଲେ। ଆଉ ସେମାନେ ଇସ୍ରାଏଲ ଲୋକମାନଙ୍କୁ କହିଲେ ପରମେଶ୍ୱର କି କେବଳ ମୋଶାଙ୍କ ସହିତ କଥାବାର୍ତ୍ତା କରନ୍ତି, ସେ କି ଆମ ସହିତ ମଧ୍ୟ କଥାବାର୍ତ୍ତା କରନ୍ତି ନାହିଁ। ଆଉ ସେମାନେ ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ମୋଶାଙ୍କ ବିରୁଦ୍ଧରେ ବର୍ଚ୍ଚସା କରିବାକୁ ଲାଗିଲେ। ସେଠି ଲେଖାଯାଏ କୁଶୀୟ ସ୍ତ୍ରୀକୁ ବାହା ହେଇଥିବାରୁ ତାଙ୍କ ବିରୁଦ୍ଧରେ ସେମାନେ କହିଲେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଗୋଟେ ଥିଲା, ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ତାଙ୍କ ଈର୍ଷା ହେତୁ ସେମାନେ ତାଙ୍କ ବିରୁଦ୍ଧରେ ବର୍ଚ୍ଚସା କରୁଥିଲେ। କୁଶୀୟ ସ୍ତ୍ରୀକୁ କେବଳ ସେମାନେ ଗୋଟେ ବାହାନା କରିଥିଲେ। ସେଇ ବାହାନାରେ ସିଏ ମୋଶାଙ୍କ ବିରୁଦ୍ଧରେ ସେମାନେ ତାଙ୍କୁ ବର୍ଚ୍ଚସା କରିବାକୁ ଆରମ୍ଭ କଲେ। କାରଣ ସେମାନେ, ମୁଁ ଆଗରୁ କହିଛି, ଈର୍ଷା ନିଜ ଲୋକମାନଙ୍କ ଭିତରେ ହିଁ ହେଇଥାଏ। ମୋଶାଙ୍କର ଭାଇ, ନିଜ ଭାଇ ଏବଂ ନିଜ ଭଉଣୀ, ସେମାନେ ମୋଶାଙ୍କର ସଫଳତାରେ ଆଉ ମୋଶାଙ୍କର କାର୍ଯ୍ୟକଳାପରେ, ମୋଶାଙ୍କର ଲିଡରସିପରେ, ମୋଶାଙ୍କର ପରମେଶ୍ୱର ସମ୍ପର୍କକୁ ଦେଖି ଈର୍ଷା କରି ତାଙ୍କ ବିରୁଦ୍ଧରେ ବର୍ଚ୍ଚସା କରିବାକୁ ଲାଗିଲେ। କିନ୍ତୁ ପରମେଶ୍ୱରଙ୍କ ଧନ୍ୟବାଦ ହଉ ଯେ ସେ ପରମେଶ୍ୱର, ମୋଶା ମଜା କଥା ହେଲା ମୋଶା ଜାଣିନାହାନ୍ତି ଯେ ତାଙ୍କର ଭାଇ ଏବଂ ତାଙ୍କର ଭଉଣୀ ତାଙ୍କ ବିରୁଦ୍ଧରେ ବର୍ଚ୍ଚସା କରୁଛନ୍ତି, ତାଙ୍କୁ ଈର୍ଷା କରିକି ବର୍ଚ୍ଚସା କରୁଛନ୍ତି। କିନ୍ତୁ ପରମେଶ୍ୱର ଜାଣନ୍ତି, ଆଉ ପରମେଶ୍ୱର ଜାଣିଲେ, ଆଉ ସେମାନଙ୍କୁ ଅଭିଶାପ ଦେଲେ, ସେମାନଙ୍କୁ କୁଷ୍ଠ ରୋଗରେ ପୀଡ଼ିତ କଲେ। ପୁଣି ମୋଶା ଏତେ ଭଲ ବ୍ୟକ୍ତି ଥିଲେ, ସେ ତାଙ୍କ ପାଇଁ ପୁଣି ପ୍ରାର୍ଥନା କରି ତାଙ୍କୁ ସୁସ୍ଥ କଲେ। ତେଣୁ ଆମେ ଏଠି ଦେଖିଲୁ ଯେ ଈର୍ଷା ଅନ୍ୟମାନଙ୍କ ବିରୁଦ୍ଧରେ, ବିଶେଷ କରି ଆମଠାରୁ ଟିକେ ସଫଳ ହେଇଥିବା ଲୋକମାନଙ୍କ ବିରୁଦ୍ଧରେ ବର୍ଚ୍ଚସା କରିବା ପାଇଁ ଶିଖାଏ। 4 ନମ୍ବର ମୁଁ ଦେଖିଲି ଯେ ଜେଲସି ଏପରିକି ମରଣ ମାନେ ହତ୍ୟା ପର୍ଯ୍ୟନ୍ତ ମଧ୍ୟ ଆମମାନଙ୍କୁ, ହତ୍ୟା କରିବାକୁ ମଧ୍ୟ ଆମମାନଙ୍କୁ ପ୍ରବର୍ତ୍ତାଇଥାଏ। ଜେଲସି ଅଲସୋ ଲିଡ୍ସ ଟୁ ମର୍ଡର। ଜେଲସି ଯେତେବେଳେ, ଈର୍ଷା ଯେବେ କ୍ରୋଧରେ ପରିଣତ ହେଇଯାଏ,
ସେତେବେଳେ ସେ ହତ୍ୟା ପରି ଜଘନ୍ୟ ପାପରେ ମଧ୍ୟ ଆମମାନଙ୍କୁ ପକାଇଥାଏ, ଜଘନ୍ୟ ପାପ କରିବାକୁ ମଧ୍ୟ ଆମମାନଙ୍କୁ ପ୍ରବର୍ତ୍ତାଇଥାଏ। ଆମେ ଯେବେ ଦେଖୁ ଆଦି ପୁସ୍ତକ ତାର 4th ଅଧ୍ୟାୟରେ ଆମେ କଏନ ଏବଂ ହେବଲଙ୍କ ବିଷୟରେ ପଢିବା ପାଇଁ ପାଉ। ଆମେ ସମସ୍ତେ ଜାଣିଛୁ, ମୁଁ କେବଳ ଆକୁ ରିଲେଟ କରିବା ପାଇଁ ତାକୁ ଷ୍ଟୋରୀଟା କହୁଛି। କଏନ ଏବଂ ହେବଲ ନିଜ ନିଜର ନୈବେଦ୍ୟ ପରମେଶ୍ୱରଙ୍କ ନିକଟକୁ ଆଣିଲେ ଉତ୍ସର୍ଗ କରିବା ପାଇଁ, କିନ୍ତୁ ହେବଲ ସରଳ ହୃଦୟରେ ଭକ୍ତି ଭାବରେ ଉତ୍ସର୍ଗ କରିବାକୁ ଆଣିଥିବାରୁ ପରମେଶ୍ୱର ହେବଲଙ୍କୁ ଏବଂ ତାର ନୈବେଦ୍ୟକୁ ଗ୍ରହଣ କଲେ ବୋଲି ଲେଖାଯାଏ। ଆଉ ଏଥିରେ କଏନ ଉତ୍କ୍ଷିପ୍ତ ହେଲେ, ଏଥିରେ କଏନ କ୍ରୋଧ ହେଲେ, କାରଣ ସିଏ ହେବଲଙ୍କ ପ୍ରତି ଈର୍ଷା କଲେ, ଆଉ ସିଏ ମନରେ କ୍ରୋଧ ରଖିଲେ। ଅର୍ଥାତ୍ ଈର୍ଷା କ୍ରୋଧ କରିବାକୁ ମଧ୍ୟ ଶିଖାଏ। ଈର୍ଷା ତ ଗୋଟେ ପାପ, ସେ ତାଠାରୁ ଆଉ ଗୋଟେ ବଡ ପାପ କରିବା ପାଇଁ ମଧ୍ୟ ଶିଖାଏ। ଆଉ ସେ ପରବର୍ତ୍ତୀ ସମୟ ସେ ଗ୍ରଜ ରଖିକି ପରବର୍ତ୍ତୀ ସମୟରେ ସେ ହେବଲଙ୍କୁ ହତ୍ୟା କରୁଛନ୍ତି। ମାନବ ଇତିହାସର ପ୍ରଥମ ହତ୍ୟା ଈର୍ଷା ଯୋଗୁଁ ହେଇଥିଲା। Because of jealousy, the first murder in the history of human history, it was happened. କେଡ଼େ ଭୟଙ୍କର ବିଷୟ ଦେଖନ୍ତୁ, ଏଠି ସତରେ ଈର୍ଷା କେତେ ଭୟଙ୍କର ବିଷୟ ଅଟେ। ତେଣୁ ଈର୍ଷା ନିଜେ ତ ଗୋଟେ ପାପ, ଆଉ କିନ୍ତୁ ସେ ଅନେକ ପାପ କରିବା ପାଇଁ ଆମମାନଙ୍କୁ ପ୍ରବର୍ତ୍ତାଏ। ଏସବୁ ଦୃଷ୍ଟିକୋଣରୁ ଦେଖିଲେ କେଉଁ ସ୍ଥାନରେ ଈର୍ଷା ଏବଂ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ ବୋଲି ବାଇବେଲ ପ୍ରକାଶ କରେ। ଯାକୁବ ପୁସ୍ତକ ତାର 3 ପର୍ବ 14ରୁ 16 ପଦରେ ଲେଖାଯାଏ। ଆପଣମାନେ ନିଜେ ପଢିବେ, ସମୟ ସାପେକ୍ଷ ଦୃଷ୍ଟିରେ ମୁଁ ପଢି ଦଉଛି। କିନ୍ତୁ ଯଦି ତୁମମାନଙ୍କ ହୃଦୟରେ ତିକ୍ତ ଈର୍ଷା ଭାବ ଓ ସ୍ୱାର୍ଥପରତା ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ, ମାତ୍ର ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ। କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। ଇଂରାଜୀ ବାଇବଲରେ ଯେ ଦୁଷ୍କର୍ମ ଶବ୍ଦ ପାଇଁ ଡିସଅର୍ଡର ଲେଖାଯାଇଛି, ଅବ୍ୟବସ୍ଥା ଏବଂ ଭାଇଲ ପ୍ରାକ୍ଟିସେସ୍, ମନ୍ଦ କାର୍ଯ୍ୟ ସବୁ ରହିଥାଏ। ଏଇ ଦେଖନ୍ତୁ, ଏଇ କାରଣ ଯୋଗୁଁ ଈର୍ଷା ଏବଂ ସ୍ୱାର୍ଥପରତା ଥିବା ଯୋଗୁଁ ଆଜି ଅଧିକାଂଶ ଡିସଅର୍ଡର ବା ଅବ୍ୟବସ୍ଥା, ସେ ପରିବାର ଭିତରେ ହଉ କିମ୍ବା ସେଇ ଆପଣଙ୍କର ମଣ୍ଡଳୀ ଭିତରେ ହଉ, କାହାର ଗୋଟେ ବ୍ୟକ୍ତିର ସ୍ୱାର୍ଥ ହାସଲ ହେଇପାରୁନାହିଁ ବୋଲି, ବା ସେ ଯୋଉ ପୋଜିସନ ଯା ପାଇବା ପାଇଁ ମଣ୍ଡଳୀ କିମ୍ବା ପରିବାର ଚାହୁଁଥିଲା, ସେ ପୋଜିସନ ପାଇଲା ନାହିଁ, ଆଉ ଜଣେ ପାଇଲେ ବୋଲି ତାଙ୍କୁ ଈର୍ଷା କରି ସେ ମଣ୍ଡଳୀ ଭିତରେ ଡିଷ୍ଟରବାନ୍ସ ବା ଅବ୍ୟବସ୍ଥା କରିବାକୁ ଆରମ୍ଭ କରନ୍ତି। ଆଉ ଏଇଟା ମଧ୍ୟ ଗୋଟେ କାରଣ ଯୋଉଥିପାଇଁ ଆଜି ପରିବାର ଭାଙ୍ଗି ଯାଇଥାଏ, ଆଜି ମଣ୍ଡଳୀ ଭାଙ୍ଗି ଯାଇଥାଏ, ଆଜି ସମାଜରେ ବିଶୃଙ୍ଖଳ ଦେଖାଯାଇଥାଏ। ତ ଈର୍ଷା ଏ ପ୍ରକାର ଏକ ଭୟଙ୍କର ବିଷୟ ଅଟେ। ନେକ୍ସଟ ହେଲା, ଈର୍ଷା ଆମର ଆତ୍ମିକ ଜୀବନକୁ ମଧ୍ୟ ନଷ୍ଟ କରିଦେଇଥାଏ। କେବଳ ଆମଙ୍କର ଶାରୀରିକ କିମ୍ବା ମାନସିକ ଜୀବନକୁ ସିଏ ଡିଷ୍ଟର୍ବ କରେ ନାହିଁ, ମାତ୍ର ସେ ଆମମାନଙ୍କର ଆତ୍ମିକ ଜୀବନକୁ ମଧ୍ୟ ନଷ୍ଟ କରେ। ସେଥିପାଇଁ ତ ଲେଖାଯାଇଛି ସେ 21 ପଦରେ, ଏ ପ୍ରକାର କାର୍ଯ୍ୟ, ଏ ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। They will not be part of the kingdom of God. ଦେଖନ୍ତୁ, ପ୍ରଥମ କରନ୍ତି ତାର 3 ପର୍ବ 3 ପଦରେ ଏ ପ୍ରକାର ଲେଖାଯାଏ। 1 Corinthians chapter 3 verse 3, ଯେଣୁ ଏ ପର୍ଯ୍ୟନ୍ତ ତୁମ୍ଭେମାନେ ଶାରୀରିକ ଅଟ, କାରଣ ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମ୍ଭେମାନେ କି ଶାରୀରିକ ନୁହଁ ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହ। କାରଣ ଏଠି କ୍ଲିୟର ଲେଖା, ଦେଖନ୍ତୁ, ଈର୍ଷା ଯେହେତୁ ଗୋଟେ ଶରୀରର କାର୍ଯ୍ୟ, ଆଉ ଆମମାନଙ୍କ ମଧ୍ୟରେ ଯଦି ଈର୍ଷା ଏବଂ ବିବାଦ ରହିଛି, ଆମେ କେବେ ମଧ୍ୟ ଆତ୍ମିକ ଭାବରେ ବ୍ୟବହାର କରିପାରିବା ନାହିଁ। ଆମେ ଗୋଟେ ଶାରୀରିକ ବା ପାର୍ଥିବ ବିଷୟରେ ହିଁ ଆମେ ଚିନ୍ତା କରିବା, ଏବଂ ସେ ପ୍ରକାର ହିଁ ଆମମାନଙ୍କର କାର୍ଯ୍ୟ ରହିବ, ଆଉ ସେ ପ୍ରକାର ହିଁ ଆମମାନଙ୍କର ଆଚରଣ ରହିବ। ସେଥିପାଇଁ ଏଠି ଲେଖାଗଲା 20 ପଦରେ, ଗାଲାତ୍ୟାର 5:20 ପଦରେ, ଏ ପ୍ରକାର କାର୍ଯ୍ୟ କରୁଥିବା ଲୋକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଈର୍ଷା କରୁଥିବା ଲୋକ, ବିବାଦ କରୁଥିବା ଲୋକ, ସେମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ ବୋଲି ବାଇବେଲ କ୍ଲିୟର ଲେଖାଯାଏ। ଆହୁରି ଡେଞ୍ଜରିୟସ୍ ବିଷୟ ହେଲା, ଆମେ ବେଳେ ବେଳେ ସେବା କାର୍ଯ୍ୟରେ ମଧ୍ୟ ଈର୍ଷା କରିଥାଉ। ଇଏ ତ ପାର୍ଥିବ ବିଷୟ ଈର୍ଷା ହେଲା,
आमने बेले बेले सेवा कार्य मध्य ईर्ष्या करिथाउ जने किए गोटे प्रचार करुच्ची बोली आमने मध्य ताको टक्कर देबा पाई बोली प्रचार करबा पाई बाहरी जने किए जदि भल गीत गाउची बोलिकिरी आमनकर स्वर थाउ न थाउ आमे पुणी ताको टक्कर देबा पाई आमने बाहरी पड़िथाउ आमे केबे चिंता करना थाउ जे मु प्रचार करबा पाई प्रकृत रे परमेश्वर ठार आह्वान प्राप्त कि नुहे whether I am called for this work or not ना केवल मते ताको काउंटर करिवार अछि मते ताको टक्कर करिवार अछि सिए जदि प्रचार करूची ताले मु काई प्रचार करिबि नाही से जदि पुलपिट को जाउची ताले मु काई पुलपिट को जिबिनी से जदि आगे जाई प्रचार करूची ताले मु काई आगे जाई प्रचार करिबि नाही ईश्वर को गौरव उद्देश्य रे नुहे केवल से लोकटा को प्रतिवाद करिबा पई ईर्ष्या पई माने प्रचार कार्य करिथाउ लिखा जायछि फिलिपियो तार 1 पर्व 15 पद रे फिलिपियन चैप्टर 1 वर्स 15 केही केही ईर्ष्या और विवाद हेतु ख्रीष्ट को प्रचार करूअछि देखो सत्य किंतु आउ केही केही सत भाव गुडविल रे ताहा करूअछ आमे जब प्रचार करूछु ताहले माने कु प्रकार उद्देश्य ने प्रचार करूछु केवल ईर्ष्या एवं विवाद जुगु ख्रीष्ट को प्रचार करूछु ना माने प्रकृत रे सो इच्छा रे गुडविल रे स्वेच्छा भाव रे स्वतः प्रवृत्त भाव रे परमेश्वर हमको दायित्व देइछन्ते रेस्पोंसिबिलिटी हिसाब रे आमाने प्रचार करूछु केते भयंकर विषय आमाने प्रचार कार्य रे मध्य ईर्ष्या करिकिरी बा का को देखैबा पाई बोली आमाने प्रचार करिथाउ आ एरा भयंकर विषय अटे तोड़ा माने देखिलु ईर्ष्या करिबा द्वारा किछि लाभ मंदिर हाउ टू डील विथ जेलोसी ताले ये ईर्ष्या बा ए परश्री कातरता को आपने केमिति काउंटर करिबा केमिति ता सहित डील करिबा केमिति ताको माने दूर करि परिबा प्रथम विषय जानिबा दरकार जे आमे ईर्ष्या करिबा द्वारा केवल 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 निजर ही क्षति ही थाए ईर्ष्या करिबा जहा आपणकर पॉकेट रे निया को धरि की बुलिबा ता से निया काकू जळेबो न जळेबो निश्चित भाव रे से जी पॉकेट रे पूरे की जदि बुलिवर निया को डेफिनेटली जी धरिछि ताको ही जळे आ यहा असार विषय अटे सेति भाई ज्ञानी धनी मानी राजा सलोमन उपदेशक तार 4 पर्व 4 पद रे लेखांती इक्लेसियास्टिस चैप्टर 4 वर्स 4 रे तहु मु समस्त परिश्रम ओ प्रत्येक दक्ष कार्य देखिली जे तही सकाशु मनुष्य अपना प्रतिवासी रो ईर्ष्या पात्र हुए एहाई असार ओ वायुर पश्चात धावन मात्र अर्थात प्रतिवासी रो हम आगुर कहिछि ना आमे दूर लोक को बा अजुणा लोक को माने ईर्ष्या करि न थाउ बा हमकु के ईर्ष्या करि न थांतु चिन्हा परिचित प्रतिवासी निज लोक ए भितरे ही सब जिंस घटी थाए तो प्रतिवासी अत्यधिक दक्षर सहित एवं परिश्रम करिकि से बिचरा सफल हेछि किंतु आमको लागे जे ये छंदुरु मंदुरु करी बा भाग्य रे थिबा जुकु आको मिल जाइछि तेणु आमे ता प्रति ईर्ष्या करू रिवर्स रे से मते हुए तो आम विषय रे से प्रकार भाबुथिबो आउ एहा ही असार एवं वायुर पश्चात धावन पवन पछरे गुड़ेबा सहित समान पवन को फास पकेबा सहित समान तेणु अति भयंकर विषय अटे नंबर 2 आमे निजको आ कहा सहित तुलना करिबा नै मु थरे मध्ये प्रचार करथिली ए संपर्क रे तुलना करिबा संपर्क रे आपण मानको जदि मन थिबो आमे निजको आ कहा सहित तुलना करिबा नाही बरं केवल निज सहित तुलना करिबा आवश्यक निज सहित इट्स नॉट यू वर्सेस अदर इट इज यू वर्सेस यू इट्स मी वर्सेस मी मु गत काली अपेक्षा आज केते बेटर करिछि गत मास अपेक्षा आज केते बेटर करिछि गत वर्ष अपेक्षा ए वर्ष मु केते बेटर करिछि गत 5 वर्ष अपेक्षा ए 5 वर्ष बेटर केते करिछि ए प्रकार विज्ञ व्यक्ति कहते 5 वर्ष पूर्वरु आपनकर सफलता देखिकिरी एबे 5 वर्ष पर आपण सफलता निजर सफलता जदि कंपेयर करला पर आपण जदि लज्जा लागु नाही ताले आपण विशेष किछि उन्नति करि नाहंती अर्थात आमे आ कहा सहित तुलना जतले करि थाउ या त हम भितर इन्फेरिटी कॉम्प्लेक्स छोटो हेबार मनोवृत्ति किंबा सुपीरियरिटी कॉम्प्लेक्स बा ता ठारू बड़ हेबार भावना हम भितर आसी जाय थाए आ जतले विशेष करि ता को तुलना निजो टिके छोटो मने लागे आमे ताको ईर्ष्या करिबा पई आरंभ करि थाउ तेणु कहा सहित तुलना करने आवश्यक नहीं केवल निज सहित निजे तुलना करार अच्छी कारण निज विषय निजे
ଦାୟୀ ରହିବେ। ସେଥିପାଇଁ ଗାଲାତି ତାର 6 ପର୍ବ 4 ଏବଂ 5 ପଦରେ ଲେଖାଯାଏ, ଗାଲାତିଆନ୍ ଚାପ୍ଟର 6 verse 4 to 5, କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ, ତେବେ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ୱାରା ଦର୍ପ ନ କରି କେବଳ ନିଜଠାରେ ଦର୍ପର କାରଣ ହେବ। ଆମେ ନର୍ମାଲି କାହା ସହିତ ତୁଳନା କରିକିରି ନିଜକୁ ଆମେ ଦର୍ପ କରିଥାଉ। ଯେମିତି 2 ଜଣ ପ୍ରାର୍ଥନା କରିବା ପାଇଁ ଯାଇଥିଲେ, ସେ ନିଜର ଧାର୍ମିକତା ବିଷୟରେ ଯେତେବେଳେ କରଗ୍ରାହୀ ସହିତ ସେ ତୁଳନା କରୁଛି, ସେ ନିଜକୁ ଉପରେ ମନେ ରଖିକି ଆଉ ନିଜ ବିଷୟରେ ସେ ଗର୍ବ କରୁଛି। ଆମମାନେ ମଧ୍ୟ ପାର୍ଥିବ ବିଷୟରେ ହଉ କିମ୍ବା ଆତ୍ମିକ ବିଷୟରେ ହଉ, ଯେତେବେଳେ ଆମେ ଆଉ କାହା ସହିତ ତୁଳନା କରୁ, ଯେତେବେଳେ ଆମେ କାହାକୁ ଆମ ଠାରୁ ଟିକେ ବେଟର ପାଉ, ତାହେଲେ ଆମେ ତା ପ୍ରତି ଈର୍ଷା କରିଥାଉ। ଆମେ କାହାଠାରୁ ଯଦି ଟିକେ ଉପରେ ଥାଉ, ତାହେଲେ ଆମେ ଗର୍ବ କରିବା ଆରମ୍ଭ କରିଥାଉ। ସେମିତି ନକରି ସିଏ କହୁଛନ୍ତି, ଏଠି ଲେଖାଯାଇଛି କ୍ଲିୟରଲି, ସିଏ ଆପଣାକୁ ଆପଣା ସହିତ ତୁଳନା କରୁ। ଆଉ ଯଦି କିଛି ଭଲ କରିଛି, ତାହେଲେ ସେ ନିଜ ବିଷୟରେ ଦର୍ପ କରୁ। କାରଣ ପ୍ରତ୍ୟେକ ଜଣ ଆପଣା ଆପଣା ଭାର ବହନ କରିବେ। ଏଭ୍ରିବଡି ଇଜ ରେସ୍ପନ୍ସିବଲ୍ ଫର ହିଜ ଓନ୍ ୱାର୍କ। ଆପଣଙ୍କର କାର୍ଯ୍ୟ ପାଇଁ ଆପଣ ଉତ୍ତରଦାୟୀ, ଆପଣଙ୍କ ଜୀବନ ପାଇଁ ଆପଣ ଉତ୍ତରଦାୟୀ, ମୋ କାର୍ଯ୍ୟ ପାଇଁ ମୁଁ ଉତ୍ତରଦାୟୀ। ଆଇ ଏମ୍ ରେସ୍ପନ୍ସିବଲ୍ ଫର ମାଇ ଲାଇଫ୍, ଆଇ ଏମ୍ ରେସ୍ପନ୍ସିବଲ୍ ଫର ମାଇ ୱାର୍କସ୍। କିଏ କାହା ପାଇଁ ଆଉ ଦାୟୀ ରହିବେ ନାହିଁ। ଆଉ ଶେଷ ବିଷୟ ମୁଁ କହିବା ପାଇଁ ଶେଷ କରିବା ପାଇଁ ଚାହେଁ, କାହାର ସଫଳତା ଦେଖି ଈର୍ଷା କରିବା ନାହିଁ, ବରଂ ପ୍ରେରଣା ପ୍ରାପ୍ତ ହେବା। we should be inspired by seeing the success of others। ତାଙ୍କ ସହିତ ତାଙ୍କୁ ଆମେ କମ୍ପ୍ଲିମେଣ୍ଟ ଦେବା, ତାଙ୍କୁ ଆମେ କଂଗ୍ରାଚୁଲେଟ କରିବା, ତାଙ୍କ ସହିତ ଆମେ ସେଲିବ୍ରେଟ କରିବା, ନା କି ତାଙ୍କର ସଫଳତା ଦେଖି ଆମ ମନରେ ଈର୍ଷା ଭାବରେ ଆସିବାର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରେରିତ ତାର 13 ପର୍ବ 44 ଏବଂ 45 ପଦରେ ଏ ପ୍ରକାର ଲେଖାଯାଏ, ଆପଣ ପଢିବେ, ମୁଁ ତାକୁ ଜିଷ୍ଟରେ କହିଦଉଛି। ପାଉଲ ଏବଂ ତାଙ୍କର ସଙ୍ଗୀ ମାନେ ଯେତେବେଳେ ପିସିଦିଆର ଆନ୍ତିଓକିଆରେ ବାକ୍ୟ ପ୍ରଚାର କରୁଥିଲେ, ତାଙ୍କର ପ୍ରଚାର ଶୁଣି ଅନେକ ଲୋକ ଆକର୍ଷିତ ହେଲେ ଏବଂ ପ୍ରତିଦିନ ଅଧିକରୁ ଅଧିକ ଲୋକ ଏକତ୍ରିତ ହଉଥିଲେ ତାଙ୍କର ବାକ୍ୟ ଶୁଣିବା ପାଇଁ। ଆଉ ତାଙ୍କର ଏଇ ସଫଳତା ଦେଖି ଯିହୁଦୀ ମାନେ ପାଉଲ ଏବଂ ତାଙ୍କର ସଙ୍ଗୀ ମାନଙ୍କ ବିରୁଦ୍ଧରେ ଈର୍ଷାରେ ପୂର୍ଣ୍ଣ ହେଲେ। ପୁଣି ନିନ୍ଦା କରୁ କରୁ ପାଉଲଙ୍କ କଥାରେ ପ୍ରତିବାଦ କରିବାକୁ ଲାଗିଲେ। ଈର୍ଷା ଆପଣ ନିନ୍ଦା କରିବାକୁ ମଧ୍ୟ ଶିଖାଏ ଏବଂ ପ୍ରତିବାଦ କରିବାକୁ ମଧ୍ୟ ଶିଖାଏ। ତ ପାଉଲ ଏବଂ ତାଙ୍କ ସଙ୍ଗୀ ମାନଙ୍କର ସଫଳତା ଦେଖି ଯିହୁଦୀ ମାନେ ତାଙ୍କୁ ଈର୍ଷା କରିବାକୁ ଆରମ୍ଭ କଲେ, ତାଙ୍କୁ ନିନ୍ଦା କରିବାକୁ ଆରମ୍ଭ କଲେ, ତାଙ୍କୁ ପ୍ରତିବାଦ କରିବାକୁ ଆରମ୍ଭ କଲେ। ଆମେ ମଧ୍ୟ ଆଜି ସେ ପ୍ରକାର କରିଥାଉ। ଆମ ଚର୍ଚ୍ଚ ଅପେକ୍ଷା ଯଦି ଆଉ କୋଉ ଚର୍ଚ୍ଚରେ ଅଧିକ ଲୋକ ହେଇଗଲେ, ତାହେଲେ ଆମେ ତାଙ୍କ ପ୍ରତି ଈର୍ଷା କରିଥାଉ। ଆମର ସଭାରେ ଯଦି ଆଉ କୋଉ ସଭାରେ ଅଧିକ ଲୋକ ହେଇଗଲେ, ତାହେଲେ ଆମେ ତାଙ୍କ ପ୍ରତି ଈର୍ଷା କରିଥାଉ। ଆମ ଠାରୁ ଯଦି ସେମାନେ ଆହୁରି ସଫଳତାର ସହିତ ଗୋଟେ କାର୍ଯ୍ୟ ସମ୍ପାଦନ କଲେ, ଆମେ ତାଙ୍କୁ ଈର୍ଷା କରିଥାଉ, କାରଣ ଆମେ ତୁଳନା କରିଥାଉ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ 16ଟା ବିଷୟରେ ଆମେ ଯଦି ଆଲୋଚନା କରିବା, ପ୍ରତ୍ୟେକ ବିଷୟ ପାଇଁ ଆମେ ଏ ପ୍ରକାର ଅଧଘଣ୍ଟା 45 ଘଣ୍ଟାଟେ ଆଲୋଚନା କରିପାରିବା। ମୁଁ ସେ 16ଟା ମଧ୍ୟରୁ ଗୋଟିଏ ବିଷୟ ଆଜି ଆପଣମାନଙ୍କ ସମ୍ମୁଖରେ କିଛି ଆଲୋଚନା କରିବା ପାଇଁ ସୁଯୋଗ ପାଇଲି। ତେଣୁ ଈଶ୍ୱର ଆପଣ ସମସ୍ତଙ୍କୁ ଏବଂ ମତେ ଏହାର ବୁଝିବା ପାଇଁ ମାନଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଏଇ ଈର୍ଷାକୁ ପରିହାର କରି ଆଦୌ କୌଣସି ପ୍ରକାର ଲାଭ ନାହିଁ, ଆକୁ ପରିତ୍ୟାଗ କରି ଆମମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଓ ସର୍ବୋପରି ଆତ୍ମିକ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସାହାଯ୍ୟ କରନ୍ତୁ। ଏହି ଅଳ୍ପ ଶିକ୍ଷାରେ ଈଶ୍ୱର ଆମମାନଙ୍କୁ ବୁଝିବାର ଶକ୍ତି ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।